ଆପଣ ଯେଉଁମାନଙ୍କୁ ବି ପଚାରନ୍ତୁ ସେ କହିବେ ଛୋଟ ପିଲାଙ୍କୁ ଖୁଆଇବା କେତେ କଷ୍ଟ। ଆପଣଙ୍କ ଛୁଆର ଯେତେ ମନପସନ୍ଦ ଖାଦ୍ୟ ହେଇଥାଉ ନା କାହିଁକି ବହୁତ ସମୟ ପର୍ଯ୍ୟନ୍ତ ତାକୁ ବୁଝାଇ ସୁଝାଇ ତାଙ୍କ ସହିତ ଖେଳି ତାଙ୍କୁ ଖୁଆଇବାକୁ ପଡ଼ିଥାଏ। ହେଲେ ବି ସେମାନଙ୍କ ଖାଇବା ବଳି ହିଁଯାଏ। ସତରେ ଛୁଆଙ୍କୁ ଖୁଆଇବା ବହୁତ କଷ୍ଟ, କିନ୍ତୁ ଏହି ଛୋଟ ପିଲାଟି ସବୁ ପିଲାଙ୍କ ଠାରୁ ଭିନ୍ନ। ଆପଣ ଏ ଭିଡିଓରେ ଦେଖିପାରୁଥିବେ ଛୋଟ ପିଲାଟି କିଭଳି ଖୁସିରେ ଖାଉଛି। ଖାଲି ସେତିକି ନୁହେଁ, ଖାଇଲା ବେଳେ ଜୋର ଜୋରରେ ହସୁଛି ମଧ୍ୟ। ଏବେ ଏହି ସୁନ୍ଦର ପିଲାଟିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ବହୁତ ଲୋକ ପସନ୍ଦ ମଧ୍ୟ କରୁଛନ୍ତି। ଏହି ଭିଡିଓଟିକୁ ଦେଖିସାରିବା ପରେ ଆମକୁ ଜଣାପଡ଼ିଲା ଯେ ସେ ଛୋଟ ଛୁଆଟିକୁ ଏଠି ଗୋଟେ କ୍ରିମ୍ ସ୍ପ୍ରେ ବଟଲରେ କ୍ରିମ୍ ଖୁଆଯାଉଛି, ଯାହା ତାକୁ ବହୁତ ଆନନ୍ଦ ଦେଉଛି ଏବଂ ସେ ଜୋର ଜୋରରେ ହସୁଛି। ଏହା ଲାଗୁଛି ଯେ ପିଲାଟିକୁ କ୍ରିମ୍ ବହୁତ ଭଲ ଲାଗୁଛି, ଯାହାକୁ ଖାଇ ସେ ଅତ୍ୟନ୍ତ ଖୁସି ହେଉଛି। ଏହି ଭିଡିଓରେ ଆପଣ ଦେଖିପାରୁଥିବେ ପିଲାଟିର ମା ତାକୁ ସେହି ସ୍ପ୍ରେ ବଟଲରେ ତା ପାଟିକୁ ଟିକେ ଟିକେ କ୍ରିମ୍ ଦେଉଛନ୍ତି ଏବଂ ତା ନାକରେ ମଧ୍ୟ ଟିକେ ଲଗାଇ ଦେଉଛନ୍ତି, ଯାହାଫଳରେ ସେ ପିଲାଟି ହସିବାରେ ଲାଗୁଛି। ଏହି ଭିଡିଓଟିକୁ ଦେଖିକି ଏହା ତ ଜଣାପଡ଼ୁଛି ଯେ ପିଲାଙ୍କୁ ଖୁଆଇବା ବେଳେ ନିଜେ ମଧ୍ୟ ପିଲା ହେବାକୁ ପଡେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି। ନମସ୍କାର, ମୁଁ ଇତିଶ୍ରୀ, ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.com।